Hello friends, welcome to my new vlog. ଆଉ ଆଜି ସକାଳୁ ସକାଳେ ବ୍ରେକଫାଷ୍ଟ ତିଆରି ହେଉଛି, ରୁଟି ସାଙ୍ଗକୁ ଭଜା। ତ ସକାଳୁ ସକାଳୁ ମନ ହେଲା କ'ଣ ବ୍ରେକଫାଷ୍ଟ ବନେଇବା, କାହିଁକି ନା ମୋର ବ୍ରେକଫାଷ୍ଟଟା ଟିକେ ପ୍ଲାନ୍ ହେଇକି ଥାଏ, ରାତିରୁ ହିଁ ପ୍ଲାନ୍ କରିକି ରଖିଥାଏ। କିନ୍ତୁ ଆଜି କ'ଣ ହେଲା, ମୁଁ ଅନପ୍ଲାନ୍ରେ ବ୍ରେକଫାଷ୍ଟ କରିବା ପାଇଁ ବନେଇବା ପାଇଁ ଯାଉଛି, ତ ସେଥିପାଇଁ ବନେଇଦେଲି ରୁଟି, ତା ସାଙ୍ଗକୁ ବନେଇଛି ମୁଁ ଭଜା। ତ ଭଜା ଆପଣମାନେ ଦେଖିପାରୁଥିବେ, ଭଜାଟା ବି ମୋର ହେଇଗଲାଣି। କି ଭଜାଟା ହେଉଛି ଯାହାର କିଛି କମ୍ବିନେସନ୍ ନାହିଁ। କହିପାରିବେ ଏଥିରେ କେଉଁ କେଉଁ ଜିନିଷ ମିକ୍ସ ହେଇଛି? ସେଥିରେ ହେଇଛି ଗୁଆଁର ଆଉ ବିନ୍ସ। ତ ଗୁଆଁର ବିନ୍ସର କେବେ ତ କମ୍ବିନେସନ୍ ନଥାଏ, କିନ୍ତୁ କ'ଣ କରିବା, ବନେଇଦେଲି ଆଜି। ଆଉ ଏପଟେ ଦେଖନ୍ତୁ, ଗୋଟିଏ ହାତରେ କରୁଛି ମୁଁ କ୍ୟାମେରାରେ ସୁଟ୍ ଆଉ ଗୋଟିଏ ହାତରେ କରୁଛି ରୁଟି। ତ ଏମିତି ରୁଟି କରିଲେ ଯାହା ରୁଟି ଗୋଲ ତ ହେବନି, ବହୁତ ଡିଫିକଲ୍ଟ ହେବ, ତ ବି ଚେଷ୍ଟା କରିକି ମୁଁ କରିବା ପାଇଁ ଟ୍ରାଏ କରିଛି। ଆଉ ଏପଟେ କ'ଣ ରୁଟିଟା ବନେଇବା ପାଇଁ ସେକିବା ପାଇଁ ରଖିଦେଲି, ତାପରେ ଟିକେ ରୁଟିଟା ଜଳିଗଲା, କାହିଁକି ନା ଗ୍ୟାସ୍ର ଫାଷ୍ଟ ଆଞ୍ଚଟା ଟିକେ ଫାଷ୍ଟ କରିଦେଇଥିଲି। ତ ହେଇଗଲା ମୋର ରୁଟି ବି, ଏପଟେ ମୋ ଭଜା ବି ପ୍ରସ୍ତୁତ ହେଇଗଲା। ତ ଭଜାଟା ତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ତେଲ ଟିକେ ଅଧିକା ହେଇଯାଇଛି। ତ ମୁଁ ବିଚାର କଲି ତେଲଟା କ'ଣ କରିବି, ତାକୁ ଡାଲିରେ ଫୁଟେଇ ଦେବି। ଆଉ ଏପଟେ ଦେଖନ୍ତୁ, ମୋ ରୁଟି ସାଙ୍ଗକୁ ଭଜା ଆଉ ଚା। ତ ଚାଲନ୍ତୁ କରିବା ବ୍ରେକଫାଷ୍ଟ ସକାଳୁ ସକାଳୁ। ଆଉ ଆପଣଙ୍କୁ ମୋର ଯଦି ଏଇ ଛୋଟ ମିନି ବ୍ଲଗ୍ଟା ଭଲ ଲାଗୁଛି, ତ ପ୍ଲିଜ୍ ମୋର ବ୍ଲଗ୍ଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏପଟେ ମୁଁ ବସିଛି ଖାଇବା ପାଇଁ, ଆଉ ସେପଟେ ମୋ ହଜବେଣ୍ଡକୁ ବି ମୁଁ ସର୍ଭ କରିଦେଇଛି। ତ ରୁଟି ସାଙ୍ଗକୁ ଭଜା ଆଉ ଚା ବହୁତ ହେଲ୍ଦି ବ୍ରେକଫାଷ୍ଟ, ଭଲ ଲାଗେ କେବେ କେବେ। ଆଉ ତରତର ହେଲେ ଏମିତି ବ୍ରେକଫାଷ୍ଟ ବନେଇକି ଆପଣ ଖାଇପାରିବେ। Bye friends.